ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ରେସିପି ସହିତ ମୋ ଚ୍ୟାନେଲ୍ ସୋନାସ୍ କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଓଡ଼ିଆ ଘରର ଗୋଟେ ପୁରୁଣା ଖାଇବା ଦେଖେଇବି, ମଞ୍ଜାରାଇ। ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠାରେ ମୁଁ କିଛି ମଞ୍ଜାକୁ ଛୋଟ ଛୋଟ କରି କାଟି ନେଇଥିଲି। ସଙ୍ଗେ ସଙ୍ଗେ ମଞ୍ଜାଟାକୁ କାଟିକିରି ଧୋଇ ନେବେ, ନହେଲେ ମଞ୍ଜାଟି କଳା ପଡ଼ିଯିବ। ଧୋଇକିରି ତା ଦେହରେ ହଳଦୀ ଗୋଳେଇ ଦେଇଥିଲି। ଆଉ ତାକୁ ହଳଦୀ ଗୋଳେଇକି ତାକୁ ହାତରେ ଭଲସେ ଟିକେ ଚକଟିକିରି ତା କଷା ପାଣିଟା ବାହାର କରି ନେଇଥିଲି। ଆଉ କିଛି ସାରୁ ଆଳୁ କାଟିକି ରଖିଥିଲି, କଟା ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ, କୋରା ନଡ଼ିଆ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, କିଛି କଟା କଞ୍ଚା ଲଙ୍କା ଆଉ ସୋରିଷ ପେଷ୍ଟ। ଏଠାରେ ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସେଇ ନେଇଥିଲି। ଏବେ ମୋର କରେଇଟି ଗରମ ହେଇଯାଇଥିଲା। ମୁଁ ଏଠାରେ କିଛି ତେଲ ଆଡ଼୍ କରୁଛି। ମୁଁ ଏଠାରେ 2 ସ୍ପୁନ୍ ତେଲ ଆଡ଼୍ କଲି। ସେଥିରୁ କିଛି କଟା ପିଆଜ ଆଡ଼୍ କଲି। ପିଆଜଟିକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏଠାରେ ଫ୍ରାଏ କରି ନେଉଛି। ଦେଖନ୍ତୁ, ପିଆଜର କଲର୍ ମୋର ଚେଞ୍ଜ ହେଇଗଲାଣି। ମୁଁ ଏଠାରେ କିଛି ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ମୁଁ ଏଠାରେ 1 ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ମୁଁ ଏବେ ଏଥିରେ କିଛି ପାଣି ଆଡ଼୍ କରିନେଉଛି। ମୁଁ ଯେଉଁ ସୋରିଷ ବାଟିଥିଲି, ତା'ର ପାଣି, ମସଲା ପାଣିଟା ରଖିଥିଲି, ତ ସେଇ ପାଣି ଆଡ଼୍ କରିନେଲି। ଏବେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିନେଲି। ଏଥିରେ କିଛି ହଳଦୀ ପାଉଡ଼ର ଆଡ଼୍ କଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଆପଣ ଆପଣଙ୍କର ଅନୁସାରେ କମ୍ ବେଶୀ କରିପାରିବେ। ଏବେ ମୁଁ ଏଠାରେ ମସଲାଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିନେଲି। କିଛି ଲଙ୍କା ପାଉଡ଼ର ଆଡ଼୍ କଲି କଲର୍ ପାଇଁ। ମୁଁ ଏଠାରେ ହାଲକା ପାଣି ମଧ୍ୟ ଆଡ଼୍ କରିଥିଲି। ଏବେ ମୁଁ ଏଥିରେ ଗୋଟେ କଟା ଟମାଟୋ ଆଡ଼୍ କରିନେଲି। ଏବେ ମୁଁ ରାଗ ପାଇଁ କିଛି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିନେଲି। ଏବେ ମୁଁ ଏଥିରେ କାଟିକିରି ରଖିଥିବା ସାରୁ ଆଉ ଆଳୁକୁ ମଧ୍ୟ ଆଡ଼୍ କରିନେଉଛି। ଏବେ ମୁଁ ଏଥିରେ କିଛି ପାଣି ଆଡ଼୍ କରିନେଲି। ଏବେ ମୁଁ ମଞ୍ଜା ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ମଞ୍ଜାକୁ ଗୋଟେ ସିଟି ଦେଇଦେବେ ହଳଦୀ ଗୋଳେଇକିରି, ଯାହାଫଳରେ ତା'ର କଷା ପାଣି ବାହାରି ପଡ଼ିବ। ସିଟି ଦେଇ ସାରିଲା ପରେ ତାକୁ ଭଲସେ ଚୁପୁଡ଼ି ନେବେ, ତା'ର କଷା ପାଣି ବାହାରି ପଡ଼ିବ। ଏବେ ମୁଁ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଘୋଡ଼େଇକି ଛାଡ଼ି ଦେଉଛି। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ପୁରା ପ୍ରୋସେସ୍ଟା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି କରୁଛି। ଯେହେତୁ ଏଥିରେ ସାରୁ ପଡ଼ିଛି, ଆଳୁ, ମଞ୍ଜା ଏଗୁଡ଼ିକ ଭଲସେ ସିଝିବା ଦରକାର। ଏବେ ମୁଁ ଏଥିରେ କିଛି ନଡ଼ିଆ କୋରା ଆଡ଼୍ କରୁଛି। ଏବେ ମୁଁ ଆଉ 5 ମିନିଟ୍ ପାଇଁ କଭର୍ ଦେଇଦେଉଛି। ଦେଖନ୍ତୁ, 5 ମିନିଟ୍ ପରେ ଏବେ ମୁଁ ଏଥିରେ ସୋରିଷ ମସଲା ଆଡ଼୍ କରୁଛି। ମୁଁ ଏଠାରେ 3 ସ୍ପୁନ୍ ସୋରିଷ ମସଲା ନେଇଥିଲି। ଆପଣମାନେ ଯେକୌଣସି ରାଇ ବନାନ୍ତୁ, କଖାରୁ ଡଙ୍କ ରାଇ, ପୋଇ ରାଇ, ତା ଦେହରେ ନଡ଼ିଆ ଆଉ ସୋରିଷ ବଟା ନଦେଲେ ତା'ର ଟେଷ୍ଟ ଭଲ ଆସିନଥାଏ। ତ ମେନ୍ ହେଲା ସୋରିଷ ବଟା। ଏଠାରେ ମୁଁ କିଛି ଆମ୍ବୁଲକୁ ବତୁରେଇକି ରଖିଥିଲି ଖଟା ଅଂଶ ଦେବା ପାଇଁ ଟିକେ, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଏବେ ମୁଁ ଏଥିରେ କିଛି ପାଣି ଆଡ଼୍ କରିନେଉଛି। ଏଇଟା ବେଶୀ ଝୋଳ ହେବନି, ଯୁଗ ଯୁଗ ରହିବ। ଏବେ 2 ମିନିଟ୍ ପାଇଁ ଛାଡ଼ିଦେଲି। 2 ମିନିଟ୍ ପରେ ଦେଖନ୍ତୁ ମୋର ଭଲସେ ଫୁଟି ଯାଇଛି, ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ଏବେ ମୁଁ ଯେଉଁ ଆମ୍ବୁଲଟିକୁ ରଖିଥିଲି ତା ପାଣି କାଢ଼ିକିରି ତାକୁ ଆଡ଼୍ କରିଦେଉଛି। 1 ମିନିଟ୍ ପାଇଁ ଫୁଟିବା ପାଇଁ କଭର୍ ଦେଇ ଛାଡ଼ିଦେବି। ଏବେ ଦେଖନ୍ତୁ 1 ମିନିଟ୍ ପରେ ଆପଣମାନେ ଚାହିଁଲେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିପାରିବେ। ଯଦି ଏବେ ମୋର ପ୍ରସ୍ତୁତ ଆପଣମାନଙ୍କୁ ଏହି ହେଇଗଲା ଭିଡ଼ିଓଟି ମଞ୍ଜା ପସନ୍ଦ ରାଇ। ଆସିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ବେଲ୍ ଆଇକନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ଆଗକୁ ଆସୁଥିବା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚିପାରିବ। ହଁ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।